ନମସ୍କାର, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର କାର୍ଯ୍ୟକ୍ରମରେ ତୁଳା ରାଶି ବିଷୟରେ ସମ୍ୟକ ଆଲୋଚନା କରୁଛି। ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି ଅଟେ। ଏହି ରାଶିର ଅନ୍ୟ ନାମ ଗୁଡ଼ିକ ହେଉଛି ଯୁକ, ତୋଲି, ଘଟ, ବଣିକ, ନୈଗମ, ଆପଣି, ତୁଳାଧର, ବଣିକାଧିପତି ଇତ୍ୟାଦି। ଇଂରାଜୀରେ ଏହାକୁ ଲିବ୍ରା ବୋଲି କୁହାଯାଏ। ଏହି ରାଶିର ବିସ୍ତାର ରାଶିଚକ୍ରର 180 ଅଂଶ ବା 180 ଡିଗ୍ରୀରୁ 210 ଡିଗ୍ରୀ ଭିତରେ ସୀମିତ ରହିଥାଏ। ଏହାର ଅଧିପତି ଗ୍ରହ ଶୁକ୍ର ଅଟେ। ଏହା ଗୋଟିଏ ବାୟୁ ତତ୍ତ୍ୱ ରାଶି ଅଟେ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ସମୟରେ ନିରୟଣ ଚନ୍ଦ୍ର ତୁଳା ରାଶିରେ ସଞ୍ଚରଣ କରୁଥାଏ, ସେହି ରାଶିର ଲୋକଙ୍କର ରାଶି ତୁଳା ଅଟେ। ଜନ୍ମ ସମୟରେ ଲଗ୍ନ ତୁଳା ରାଶି ରହିଲେ ମଧ୍ୟ ଏହି ରାଶିର ଶାରୀରିକ ଓ ମାନସିକ ଲକ୍ଷଣ ଉପରେ ପ୍ରଭାବ ପଡ଼ିଥାଏ। ସାୟନ ସୂର୍ଯ୍ୟ 23 ସେପ୍ଟେମ୍ବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ତୁଳା ରାଶିରେ ରହିଥାଏ। ଶକ ସମ୍ବତରେ ଏହି ଅବଧିକୁ ଆଶ୍ୱିନ ମାସ ବୋଲି କୁହାଯାଏ। ଗ୍ରହ ମୈତ୍ରୀ ଚକ୍ର ଅନୁସାରେ ତୁଳା ରାଶି ବୁଧ ତଥା ଶନିଙ୍କ ପାଇଁ ମିତ୍ର ରାଶି, ଚନ୍ଦ୍ର ତଥା ମଙ୍ଗଳ ପାଇଁ ସମରାଶି ଓ ରବି ତଥା ବୃହସ୍ପତିଙ୍କ ପାଇଁ ଶତ୍ରୁ ରାଶି ଅଟେ। ଏହି ରାଶିରେ ଶନି ଉଚ୍ଚ ତଥା ସୂର୍ଯ୍ୟ ନୀଚ ଅବସ୍ଥାକୁ ସୂଚାଇଥାଏ। ମଙ୍ଗଳଙ୍କ ପାଇଁ ଏହି ରାଶି ଅସ୍ତ ରାଶି ଅଟେ। ତୁଳା ସୌନ୍ଦର୍ଯ୍ୟ ତଥା ସନ୍ତୁଳନ ରାଶି ଅଟେ। ରୂପ ଓ ସୌନ୍ଦର୍ଯ୍ୟର କାରକ ଗ୍ରହ ଶୁକ୍ର ଏହାର ଅଧିପତି ଗ୍ରହ ଅଟନ୍ତି। ଶୁକ୍ର ଅଧିପତି ଅନ୍ୟ ଗ୍ରହ ବୃଷ ଅଟେ। କିନ୍ତୁ ବୃଷାଧିପତି ଶୁକ୍ର ଓ ତୁଳାଧିପତି ଶୁକ୍ର ମଧ୍ୟରେ ଅନେକ ଫରକ ଥାଏ। ବୃଷ ରାଶିରେ ଏହା ଭୌତିକ ପ୍ରେମର ପକ୍ଷ ରହିଥିବା ବେଳେ ତୁଳା ରାଶିରେ ଏହାର କଳାତ୍ମକ ପକ୍ଷ ପ୍ରମୁଖ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ ସୁନ୍ଦର ବୃକ୍ଷ ଓ ମନୋରମ ପ୍ରକୃତିର ଅବଲୋକନ କରିଥାନ୍ତି। ଏକ ସୁନ୍ଦର ଚିତ୍ର, ଏକ ମନୋହରୀ ପଦାର୍ଥକୁ ଦେଖିବାରେ ସେମାନଙ୍କୁ ଯଥେଷ୍ଟ ଆଗ୍ରହ ଆସିଥାଏ। ଯେଉଁଭଳି ଗୋଟିଏ ମୋହିନୀ ସୁନ୍ଦର ସ୍ତ୍ରୀ ଲୋକଙ୍କୁ ମାନସିକତା ହୋଇଥାଏ, ଏହି କାରଣ ପାଇଁ ତୁଳା ରାଶିର ବ୍ୟକ୍ତିମାନେ ସର୍ବଦା ନିଜର ଆଖପାଖ ପରିବେଶରେ ସର୍ବଦା ସୁରମ୍ୟ ବାତାବରଣର ଆୟୋଜନ କରିଥାନ୍ତି। ଏଥିରେ କିଛିଟା ବିଗିଡ଼ି ଗଲେ ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଏମାନେ ଜୀବନକୁ ସମ୍ପୂର୍ଣ୍ଣ ଆନନ୍ଦ ସହକାରେ ଆଗେଇ ନେବାକୁ ଚାହିଁଥାନ୍ତି। ମାନସିକ ରୂପରେ ଏମାନେ ନ୍ୟାୟାଧୀଶ, ପଞ୍ଚ, ଶାନ୍ତିଦୂତ ହୋଇପାରିଥାନ୍ତି। ପ୍ରତ୍ୟେକ କଥାକୁ ତର୍କର କଷଟି ପଥରରେ ମଜାଇବାରେ ଲକ୍ଷଣ ତୁଳା ରାଶିଙ୍କର ଯଥେଷ୍ଟ ଥାଏ। ନିଜକୁ ବି କୌଣସି କଥାରେ କ୍ଷମା ଦିଅନ୍ତି ନାହିଁ। ଏହି କାରଣରୁ ଅଧିକ ସଂଖ୍ୟାର ତୁଳା ରାଶିର ବ୍ୟକ୍ତିମାନେ ଆଇନ କାନୁନରେ ଅଧ୍ୟୟନ କରିବା ପାଇଁ ମନ ବଳାଇଥାନ୍ତି। ସାର୍ବଜନିକ ଜୀବନରେ ଅଂଶୀଦାରୀ ହୋଇ କାନୁନ ରଚନା କରିଥାନ୍ତି ଓ ଏଥିରେ ଭାଗ ନେବା, ଭାଷା ରଚନା କରିବା, ସଂରଚନାରେ ଏମାନଙ୍କର ଯଥେଷ୍ଟ କ୍ଷମତା ଅଧିକାର ରହିଥାଏ। ନିଜର ଭାବନାକୁ ଅତ୍ୟନ୍ତ ଛୋଟ ଛୋଟ ବାକ୍ୟରେ ତଥା ବୋଧଗମ୍ୟ ଭାଷାରେ କହିଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ନିଜର ମିତ୍ରମଣ୍ଡଳରେ ଯଥେଷ୍ଟ ଲୋକପ୍ରିୟତା ଲାଭ କରିଥାନ୍ତି। ଝଗଡ଼ା ଓ ବିବାଦରେ ନିଜକୁ ଯଥେଷ୍ଟ ଦୂରରେ ରଖିଥାନ୍ତି। ନିଜର ସୁରୁଚିରେ ପରିଚୟ ନିଜର ବସ୍ତୁ ଓ ଆଭୂଷଣରୁ ଜଣାପଡ଼ିଥାଏ। ଉଚ୍ଚ ଆଦର୍ଶବାଦ, ଉଚ୍ଚ ନୈତିକ ସିଦ୍ଧାନ୍ତ ଏମାନଙ୍କ ନିଜର ଚରିତ୍ରର ଆଧାର ଅଟେ। ସ୍ୱଭାବରେ ଏମାନେ ବର୍ତ୍ତମାନ ସମୟରେ ଭଲ ଭାବରେ ବଞ୍ଚିବାକୁ ଚେଷ୍ଟା କରିଥାନ୍ତି। ଅତୀତ ଓ ଭବିଷ୍ୟତ ବିଷୟରେ ଏମାନଙ୍କ ଚିନ୍ତା ଓ ଗୁରୁତ୍ୱ ଖୁବ୍ କମ୍ ଥାଏ। ଥରେ ନିଜର ବାଟ ବାଛି ନେଲେ ଏମାନେ ସେହି ଦିଗରେ ଅଗ୍ରସର ହୁଅନ୍ତି। କିନ୍ତୁ ତତ୍କାଳିକ ବାତାବରଣ ଓ ପରିବେଶର ପ୍ରଭାବ ଏମାନଙ୍କ ମନ ଉପରେ ଭାରି ପ୍ରଭାବ ପକାଇଥାଏ ଓ ଏହି ଅନୁସାରେ ଆଶା ତଥା ନିରାଶର ଦୋଳିରେ ଝୁଲୁଥାନ୍ତି। ତୁଳାଜାତକ ବ୍ୟକ୍ତିବିଶେଷଙ୍କର ଗୋଟିଏ ସ୍ୱତନ୍ତ୍ର ଗୁଣ ହେଉଛି ଯେ ଏମାନେ ସର୍ବଦା କଥାବାର୍ତ୍ତା ଆରମ୍ଭ କରିବା ସମୟରେ ସବୁ ଦିଗକୁ ଭଲ ଭାବେ ସମୀକ୍ଷା ଓ ମାପଚୁପ କରିଥାନ୍ତି। ଏଥିପାଇଁ ସ୍ୱାଭାବିକ ଭାବରେ କିଛି ସମୟ ନେଇଥାନ୍ତି। ଏହି ଆଲୋଚନା ନିଜର ଚିନ୍ତା ଓ ଆୟୋଜନ ସମ୍ବନ୍ଧିତ ହୋଇଥାଏ। ଫଳସ୍ୱରୂପ ଯେଉଁ ଲୋକ ନିଜର ନିର୍ଣ୍ଣୟ ତ୍ୱରିତ ନେବାର ଥାଏ, ସେମାନେ ଅନିର୍ଣ୍ଣୟ ଭାବନାରେ ଅଧୀର ହୋଇପଡ଼ିଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କଥାକୁ ନିକିତିରେ ତୁଳନା କଲାଭଳି ନିଜର ପକ୍ଷକୁ ସର୍ବଦା ଲାଭ ରଖିଥାନ୍ତି। ବର୍ତ୍ତମାନ ଗୋଟିଏ ବିଷୟରେ ଧ୍ୟାନକୁ କେନ୍ଦ୍ରିତ କରି ପର ମୁହୂର୍ତ୍ତରେ ଏହାକୁ ସମ୍ପୂର୍ଣ୍ଣ ଭୁଲିଯାଇ ଅନ୍ୟ ଏକ ଦୃଷ୍ଟିକୋଣକୁ ଆପଣେଇଥାନ୍ତି। କୌଣସି ପ୍ରକାର କୁପ୍ରବୃତ୍ତିର ଭାବନା ଆସିଗଲେ ତୁଳା ରାଶିର ବ୍ୟକ୍ତିମାନେ ବହୁତ ଗୁଡ଼ିଏ ସ୍ଥାନକୁ ଭ୍ରମଣ କରନ୍ତି ଓ କୌଣସି ଗୋଟିଏ କାମକୁ ଶେଷରେ ସ୍ଥିର ଭାବରେ ସଫଳପ୍ରାପ୍ତ ହୋଇନଥାନ୍ତି। ଅବସର ସମୟରେ କୌଣସି ନୂତନ କାର୍ଯ୍ୟଧାରା ଓ ନୀତିକୁ ସହଜରେ ଆପଣାଇ ପାରିଥାନ୍ତି, କାରଣ ଦୁଇ ପକ୍ଷର ସମସ୍ୟାକୁ ବୁଝିବାରେ ଏମାନଙ୍କ ଯଥେଷ୍ଟ ଦକ୍ଷତା ଥାଏ। ନିଜର ସମ୍ମୋହନ ଶକ୍ତି ଦ୍ୱାରା ଏହାକୁ ଉପଭୋଗ କରି କାମକୁ ହାସଲ କରିବା ଦିଗରେ ଏମାନେ ଦକ୍ଷ ଅଟନ୍ତି। ନିଜର ପ୍ରବଳ ନ୍ୟାୟ ଭାବନା ହେତୁ କେବେ ଅନ୍ୟାୟକୁ ସହ୍ୟ କରିପାରନ୍ତି ନାହିଁ। ରାଶିଚକ୍ରରେ ତୁଳା ମେଷ ରାଶିର ସାମ୍ନା ରାଶି ଅଟେ। ତୁଳା ରାଶିର ବ୍ୟକ୍ତିମାନେ ଜୀବନ ଭରି ଅନ୍ୟର ଦୁର୍ଦିନରେ ସାମ୍ନା ହୁଅନ୍ତି, କିନ୍ତୁ ମେଷ ରାଶିର ଲୋକମାନେ କେବଳ ସୁଦିନର ସାଥୀ ଥାନ୍ତି। ଭୌତିକ ମାମଲାରେ ତୁଳା ରାଶିର ବ୍ୟକ୍ତିମାନେ ପ୍ରାୟତଃ ସଫଳତା ଲାଭ କରିଥାନ୍ତି। ଭୂ ସମ୍ପତ୍ତି କ୍ରୟ, ଗୃହ ନିର୍ମାଣ କ୍ଷେତ୍ରରେ ଏମାନଙ୍କ ଯଥେଷ୍ଟ ସଫଳତା ଥାଏ। ଏମାନେ ଚତୁର ବେପାରୀ ହେବା ସହ ବାଣିଜ୍ୟ କ୍ଷେତ୍ରରେ ସଫଳତା ଓ ସୁନାମ ଲାଭ କରନ୍ତି। ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବ୍ୟବସାୟରେ ଏମାନେ ହାତ ରଖନ୍ତି, ସେଥିରେ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରଖନ୍ତି। ସୁନ୍ଦର ଓ ଭବ୍ୟ ବସ୍ତୁ କିଣିବା ବେଳେ ଏମାନେ ଯେକୌଣସି ପରିମାଣ ଅର୍ଥକୁ ବି ଖର୍ଚ୍ଚ କରି ପକାଇଥାନ୍ତି। ଏମାନଙ୍କ ପାଖରେ ଧନର ମହତ୍ତ୍ୱ ଅଧିକ ନଥାଏ। ଭାରତ ଜ୍ୟୋତିଷଶାସ୍ତ୍ରରେ ଏହି ରାଶିକୁ ଏକ ବେପାରୀ ରାଶି ଆଖ୍ୟା ଦିଆଯାଇଛି। ଏମାନେ ଉଚ୍ଚକୋଟୀର ଓକିଲ ଓ ନ୍ୟାୟାଧୀଶ ହୋଇପାରନ୍ତି। କୌଣସି ବିଶେଷ ଅଧ୍ୟୟନ ଓ ନୂତନ ସ୍ୱତନ୍ତ୍ର କର୍ମରେ ନିଜର ଜୀବନକୁ ବାଜି ଲଗାଇ ଦେଇଥାନ୍ତି। ଶିକ୍ଷାଦାନ କ୍ଷେତ୍ରରେ ଏମାନେ ଧନ ଓ ଯଶ ଯଥେଷ୍ଟ ଲାଭ କରିଥାନ୍ତି। କିନ୍ତୁ ବହୁତ କମ୍ କ୍ଷେତ୍ରରେ ଦେଖାଯାଏ ଯେ ନିଜର ବାର୍ଦ୍ଧକ୍ୟ ଜୀବନ ବେଳକୁ କିଛି ଅର୍ଥ ବଞ୍ଚାଇ ରଖିଥିବାର ଦେଖାଯାଏ। ଅଭିନେତ୍ରୀ ସାରା ବର୍ନାଟ, ନାଟ୍ୟକାର ଓସ୍କାର ୱାଇଲ୍ଡ, ଶ୍ରୀମତୀ ଆନି ବେସାନ୍ତ, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତୁଳା ରାଶିର ବ୍ୟକ୍ତିବିଶେଷ ଅଟନ୍ତି। ଔଷଧ ବିକ୍ରି, ଚିତ୍ରକର, କାହାଣୀ ଓ ନାଟ୍ୟକାର, ନାଟ୍ୟଲେଖକ, ଗୃହ ନିର୍ମାଣ, ବାୟୁସେନା, ସେଲ୍ସ ଏଜେଣ୍ଟ, ଇନ୍ସୁରାନ୍ସ ଏଜେଣ୍ଟ ଇତ୍ୟାଦି କ୍ଷେତ୍ରରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଥେଷ୍ଟ ଆଗରେ ଥାନ୍ତି। ତୁଳା ରାଶି ଏକ ଚର ରାଶି ହେଇଥିବାରୁ ଏମାନଙ୍କର ପସନ୍ଦ ଓ ସଉକ ବାରମ୍ବାର ବଦଳିଥାଏ। ତୁଳା ରାଶିର ଲୋକମାନେ ଅତ୍ୟନ୍ତ ମିତ୍ର ପ୍ରକୃତିର ହୋଇଥାନ୍ତି। ମିତ୍ରମଣ୍ଡଳୀ ବିନା ଏମାନଙ୍କ ଜୀବନ ଅଧୁରା ରହିଲା ପରି ଲାଗେ। ଏମାନେ ନିଜର ମିତ୍ରମଣ୍ଡଳୀରେ ଯଥେଷ୍ଟ ଲୋକପ୍ରିୟ ଓ ସମ୍ମାନିତ ହୋଇଥାନ୍ତି। ଏମାନଙ୍କ ଜୀବନରେ ପ୍ରେମ ପ୍ରସଙ୍ଗର ମହତ୍ତ୍ୱ ଯଥେଷ୍ଟ ଥାଏ। ବାର୍ଦ୍ଧକ୍ୟ ବୟସ ପର୍ଯ୍ୟନ୍ତ ଏମାନେ ସେ ଦିଗରେ ଆଲୋଚନା ଜାରି ରଖିଥାନ୍ତି। ପ୍ରେମ ପ୍ରସଙ୍ଗରେ ଆଲୋଚନା, ନାଟକ ରଚନା କରିବା, ରଙ୍ଗୀନ ସ୍ୱପ୍ନ ଦେଖିବା ଦିଗରେ ଅନ୍ୟ ରାଶିର ଲୋକମାନଙ୍କ ଅପେକ୍ଷା ଏମାନେ ଯଥେଷ୍ଟ ଆଗରେ ଥାନ୍ତି। ପ୍ରାୟ କମ୍ ବୟସରୁ ଏ ଦିଗରେ ଏମାନଙ୍କ କାର୍ଯ୍ୟକଳାପ ଆରମ୍ଭ ହୋଇଥିବାର ଜଣାପଡ଼ିଯାଏ। ବେଳେ ବେଳେ ଏମାନେ ଭ୍ରମ ଓ ନୈରାଶ୍ୟର ଶିକାର ହୋଇଥାନ୍ତି। ଏମାନେ ନିଜର ପ୍ରେମ ପାତ୍ରକୁ ଅଧିକ ସମୟ ପର୍ଯ୍ୟନ୍ତ ସନ୍ତୁଷ୍ଟ କରି ବାନ୍ଧି ରଖିବା ଦିଗରେ ବିଫଳ ହୋଇଥାନ୍ତି। ତୁଳା ରାଶିର ନାରୀମାନେ ନିଜ ପତିଙ୍କର ରଙ୍ଗିଲା ପଣ ଉପରେ ସଦା ସନ୍ତୁଷ୍ଟ ଓ ଆକର୍ଷିତ ଥାନ୍ତି। ତାଳମେଳ ବନାଇ ରଖିବାରେ ତୁଳା ଜାତକ ଯେକୌଣସି ତ୍ୟାଗ କରିପାରିଥାନ୍ତି। ତୁଳା ଜାତକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବହୁତ ଉତ୍ତମ ରୁହେ। ଏମାନେ ଖୁବ୍ ସନ୍ତୁଳନ ଏ ଦିଗରେ ବଜାୟ ରଖିପାରିଥାନ୍ତି। ସନ୍ତୁଳନ ଅଭାବ ଦେଖାଦେଲେ ବିଭିନ୍ନ ସ୍ନାୟବିକ ସମସ୍ୟା ଓ ଶାରୀରିକ ଗଠନ ଦିଗରେ ବ୍ୟାଘାତ ଆସିଥାଏ। ଶରୀର ଲମ୍ବା ଓ ସୁଗଠିତ ହୋଇଥାଏ। ଏମାନେ ସହଜରେ ଅଧିକା ମୋଟା ହୋଇଯାଇଥାନ୍ତି। ବାର୍ଦ୍ଧକ୍ୟ ବୟସରେ ସହଜରେ ଚନ୍ଦା ହୁଅନ୍ତି ନାହିଁ। ନୈରାଶ୍ୟର ଭାବନାରେ ବୁଡ଼ି ରହିଲେ ନିଜର ଭୋଜନ ଉପରେ ନଜର ରଖିବା ସହିତ କାବ୍ୟ, ସଙ୍ଗୀତ, ଅନ୍ୟ କଳାତ୍ମକ କାର୍ଯ୍ୟ ଉପରେ ଧ୍ୟାନ ରଖିବା ଉଚିତ। ତୁଳା ରାଶିର ଅଧିପତି ଶୁକ୍ର ଗ୍ରହ ଅଟନ୍ତି। ଏହି ରାଶିର ବର୍ଣ୍ଣ ଭାରତୀୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ନୀଳ ରଙ୍ଗ ଅଟେ। ଶୁକ୍ର ଗ୍ରହଙ୍କ ରତ୍ନ ହୀରା ଧାରଣ କରିବା ବିଧେୟ ଅଟେ। ଏହି ରାଶି ପଶ୍ଚିମ ଦିଗରେ ଅଧିକାରୀ ହୋଇଥାନ୍ତି। ତୁଳା ରାଶିର ଅଧିପତି ଶୁକ୍ରଙ୍କର ମୂଳାଙ୍କ ହେଉଛି 6। ଏହି 6 ଅଙ୍କଟି ସୌନ୍ଦର୍ଯ୍ୟବୋଧ ତଥା ରୁଚିର ପ୍ରତୀକ ଅଟେ। ତୁଳା ରାଶି ଶୁକ୍ରବାରକୁ ପ୍ରତିନିଧିତ୍ୱ କରିଥାନ୍ତି। ଓକିଲ, ନ୍ୟାୟାଧୀଶ, ଔଷଧ ବିକ୍ରେତା, ଚିତ୍ରକର, ପରିବହନ ସଂସ୍ଥା, ନୌସେନା କର୍ମଚାରୀ, ହୋଟେଲ ସଂସ୍ଥା, ସଙ୍ଗୀତ, ନାଟ୍ୟକାର, ସମ୍ପର୍କ ଅଧିକାରୀ, ସ୍ୱାଗତ ଅଧିକାରୀ, ସେଲ୍ସ ଏଜେଣ୍ଟ ଇତ୍ୟାଦି କାର୍ଯ୍ୟରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଥେଷ୍ଟ ଅଗ୍ରଣୀ ଭୂମିକା ନେଇଥାନ୍ତି। ଧନୁ, ମକର, ବୃଷ, ମେଷ ଓ ସିଂହ ରାଶିର ପାତ୍ରଙ୍କ ସହିତ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ବିବାହ ଉତ୍ତମ ଓ ପାରିବାରିକ ଜୀବନ ବହୁତ ଭଲ ରହିଥାଏ। ମୁଁ ଏତିକିରେ ମୋର କାର୍ଯ୍ୟକ୍ରମକୁ ସୀମିତ ରଖୁଛି। ଧନ୍ୟବାଦ। କାର୍ଯ୍ୟକ୍ରମଟି ପସନ୍ଦ ଆସୁଥିଲେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ।